ଫ୍ରେଣ୍ଡସ୍, ଆମେ ସମସ୍ତେ ଫିଲ୍ମକୁ ନେଇ ଯେତିକି ଏକ୍ସାଇଟେଡ୍ ଥାଉ ତାଠୁ ଅଧିକ କ୍ରିକେଟ୍କୁ ନେଇ। ୱେଲ୍, ଆସନ୍ତୁ ଆଜି ଜଣେ କ୍ରିକେଟର୍ଙ୍କ ସହ କଥା ହେବା, ଯିଏକି ଓଡ଼ିଶା ଅଣ୍ଡର 19ରେ ଖେଳିବା ପରେ ଏବେ ଓଡ଼ିଶା ଅଣ୍ଡର 19ର କ୍ୟାପ୍ଟେନ୍ ହୋଇଯାଇଛନ୍ତି। ଠିକ୍ ହେଲେ ଜାତୀୟ ସ୍ତରର ବିନୁ ମେକଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ମଙ୍ଗ ଧରିବାକୁ ଯାଇଛନ୍ତି ଓଡ଼ିଶାର ସାଇଦୀପ ମହାପାତ୍ର। ଆମେ ତାଙ୍କ ସହ ସିଧା ଆଲୋଚନା କରିବା। ସାଇଦୀପ, ପ୍ରଥମେ ତ ତୁମକୁ କଂଗ୍ରାଜ, କେମିତି ଦେଖୁଛ ବର୍ତ୍ତମାନ ଜାତୀୟ ସ୍ତରର ମ୍ୟାଚ୍ର ଅଧିନାୟକତ୍ୱ ପଦ ବର୍ତ୍ତମାନ ସମ୍ଭାଳିବାକୁ ଯାଉଛନ୍ତି, ରଣନୀତି କ'ଣ ରହିବ, କିଭଳି ଭାବରେ ଟିମ୍ ପ୍ରସ୍ତୁତ ରହିଛି? ଫାର୍ଷ୍ଟ ଅଫ୍ ଅଲ୍ ଥ୍ୟାଙ୍କ ୟୁ। ଆଉ ଆମ ଟିମ୍, ମୁଁ କହିବି, ବହୁତ ଭଲ ଟିମ୍ ଅଛି, ବାଲାନ୍ସ ସାଇଡ୍ ଅଛି। ଆଉ ସିଓ ଯେଉଁ ଭିଜନ 2024 କରିଛି, ସେଇଠୁ ବହୁତ ୟଙ୍ଗ ଟ୍ୟାଲେଣ୍ଟସ୍ ବାହାରିଛି ଟିମ୍ରେ, ଆଉ ବହୁତ ୟଙ୍ଗ ସାଇଡ୍ ଅଛି ଏଇଟା। ଆଉ ଆମ କ୍ୟାମ୍ପ ବି ଏବେ ଷ୍ଟାର୍ଟ ହୋଇଗଲାଣି। ଆମର ମେନ୍ ଭିଜନ୍ ରହୁଛି କି ଓଡ଼ିଶାକୁ କେମିତି ଏବେ ଟପ୍ 4ରେ ଆଣିବା ପାଇଁ ଆମର, ସେଇଟା କାରଣ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ। ଆଉ ବହୁତ ଭଲ ଟିମ୍ ଅଛି, ବାଲାନ୍ସ ସାଇଡ୍ ଅଛି, ଆମ କୋଚେସ୍ମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ଆମେ ପ୍ରୋସେସ୍ ଓରିଏଣ୍ଟେଡ଼୍ ହୋଇକି ଯାଉଛୁ, ଆଉ ଆଗକୁ ହୋପ୍ଫୁଲି ଆମେ ବେଟର୍ ରେଜଲ୍ଟ ପାଇଁ ବି ବହୁତ ଆଶାବାଦୀ ଅଛୁ। କ'ଣ ରଣନୀତି ନେଇକି ଯାଉଛି ଟିମ୍ ଏବଂ କିଭଳି ସେଠି ପ୍ରସ୍ତୁତ ରହିବେ? ନା, ବହୁତ ଭଲ ସାଇଡ୍ ଅଛି ଆମର, ମେନ୍ଲି ସ୍ପେଶାଲି ବହୁତ ଅଲରାଉଣ୍ଡର୍ସ ଆମର ଅଛନ୍ତି, ଯେଉଁଟାକି ୱାନ୍ ଡେ କ୍ରିକେଟ୍ରେ ବହୁତ ଦରକାର। ଆଉ କିଛି ରଣନୀତି ନାହିଁ, ଜଷ୍ଟ ବେଶୀ କ୍ରିକେଟ୍ ଖେଳିବାର ଅଛି, ଆଉ ଜଷ୍ଟ କ୍ରଞ୍ଚ ମୁମେଣ୍ଟରେ ନିଜ ନର୍ଭ ହୋଲ୍ଡ କରିକି ପରଫର୍ମ କରିବାର ଅଛି। କ'ଣ ଉପରେ ବେଶୀ ଫୋକସ୍ ଦେଉଛନ୍ତି ବର୍ତ୍ତମାନ? ମେନ୍ଲି ତ ଟିମ୍ ଆମର ଅଲରାଉଣ୍ଡର୍ରେ କନ୍ଷ୍ଟିଚ୍ୟୁଟ୍ ଅଛି, ଆଉ ତ ମେନ୍ଲି ଆମକୁ ଟିମ୍ ଆମ ବହୁତ ବାଲାନ୍ସ ଅଛି, ତ ହୋପ୍ଫୁଲି ଆମେ ତିନିଟା ଡିପାର୍ଟମେଣ୍ଟକୁ ଏବେ ବହୁତ ଧ୍ୟାନ ଦେଉଛୁ, କାରଣ ୱାନ୍ ଡେ କ୍ରିକେଟ୍ କେଉଁଠି ବି ମ୍ୟାଚ୍ ଚେଞ୍ଜ ହୋଇଯାଇପାରେ। ତ ଦେଖିବାକୁ ଗଲେ ଆମର ସ୍ପିନ୍ ଡିପାର୍ଟମେଣ୍ଟଟା ବହୁତ ଭଲ ଅଛି, ତ ଆମେ ସ୍ପିନର୍ଙ୍କ ଉପରେ ମେନ୍ଲି ମିଡିଲ୍ ଓଭର୍ସରେ ବହୁତ ଡିପେଣ୍ଡେଣ୍ଟ ରହିବୁ। ଯେମିତି ଶୁଣୁଥିଲେ ସାଇଦୀପଙ୍କ କହିବା କଥା, ସେ ବେଶ୍ ଉତ୍ସାହିତ ଅଛନ୍ତି ଏବଂ ବିନୁ ମକଡ଼ ଯେଉଁ ମ୍ୟାଚ୍ ପାଇଁ ତାଙ୍କୁ ଅଧିନାୟକତା ଦାୟିତ୍ୱ ଦିଆଯାଇଛି, ତାକୁ ମଧ୍ୟ ସେ ସଫଳତାର ସହ ତୁଲାଇବେ ଏବଂ ସବୁ ଇଏରେ ଫର୍ମାଟ୍ରେ ସେ ମଧ୍ୟ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ଏଠି ମଧ୍ୟ ବୋଲିଂ ଠାରୁ ଆରମ୍ଭ କରି ବ୍ୟାଟିଂ ଏବଂ ଫିଲ୍ଡିଂରେ ମଧ୍ୟ ଟିମ୍ ବେଶ୍ ମଜବୁତ ରହିଛି ଏବଂ ଗୋଟେ ବାଲାନ୍ସ ଟିମ୍ ରହିଛି ଏବଂ ସେଠି ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି।